ଶୁଭ ସକାଳ ପିଲାମାନେ, ଆରମ୍ଭ କରିବା ଶିଶୁ ସଂସାର। ତମେ ସବୁ ଗୋଟିଏ କଥା ଜାଣିଥିବ ନିଶ୍ଚୟ ଯେ ଭଗବାନ ଆମ ସମସ୍ତଙ୍କ ଭିତରେ ଅଛନ୍ତି। ହଁ, ଭଗବାନ ସବୁବେଳେ ତାଙ୍କ ଭକ୍ତଙ୍କର ଭକ୍ତିର ସହିତ ଡାକିଲେ ସେ ଡାକ ଶୁଣନ୍ତି। ବିପଦ ସମୟରେ ସେ କେତେବେଳେ କେଉଁ ରୂପ ଧାରଣ କରି ତାଙ୍କ ଭକ୍ତଙ୍କୁ ରକ୍ଷା କରିଥାନ୍ତି ସେ କଥା ଆମେ ସମସ୍ତେ ଜାଣିଛେ। ତାହେଲେ ଆସ ଆଜି ଗୋଟିଏ ପୌରାଣିକ କାହାଣୀକୁ ନେଇ ଶୁଣିବା ସଙ୍ଗୀତ ରୂପକ ଭକ୍ତ ପ୍ରହଲ୍ଲାଦ। ସଙ୍ଗୀତ ରୂପକଟିକୁ ଲେଖିଛନ୍ତି ବିଜୟଲକ୍ଷ୍ମୀ ଦାସ। ପରିବେଷଣ କରିଛନ୍ତି ଦୟାନିଧି ସ୍ମୃତି କଳା ପରିଷଦ ଅରୁଣୋଦୟ ନଗର କଟକର ପିଲାମାନେ। ଆସ ଶୁଣିବା ସଙ୍ଗୀତ ରୂପକ ଭକ୍ତ ପ୍ରହଲ୍ଲାଦ। ବରାହରୂପୀ ନାରାୟଣ ନିଜ ଦନ୍ତ ଆଗରେ ପୃଥିବୀକୁ ଧାରଣ କରିବା ଫଳରେ ଆପଣଙ୍କର ସାନ ଭାଇ ହିରଣାକ୍ଷଙ୍କ ସହିତ ନାରାୟଣଙ୍କର ଯୁଦ୍ଧ ହେଲା। ସେହି ଯୁଦ୍ଧର ଫଳାଫଳ ଜଣାପଡ଼ି ନାହିଁ ମଣିମା। ମୋର ବାମ ଚକ୍ଷୁ ବାମ ହାତ ବାରମ୍ବାର କମ୍ପିତ ହେଉଛି, ଏହା ଘୋର ଅଶୁଭ ଲକ୍ଷଣ। ମୋର ମନ ଅତ୍ୟନ୍ତ ବ୍ୟଗ୍ର, ସାନ ଭାଇର ଖବର ଶୁଣିଲେ ଯାଇ ମନ ଶାନ୍ତ ହେବ। ମହାରାଜ, ଏହି ଦେଖନ୍ତୁ ଦୂତ ଆସୁଛି, ତାଠାରୁ ସମସ୍ତ ସମାଚାର ମିଳିଯିବ। ଜୟ ମହାରାଜଙ୍କର ଜୟ। କହ କହ ଦୂତ, କହ ଦୂତ ମୋର ଭାଇର ଖବର। କହୁଛି କହୁଛି ମଣିମା। ଥରେ ଦେଖିଲି ଜନ ନାରୀ
ମନ୍ଦର ପର୍ବତକୁ ଯାଉଛି। ତପସ୍ୟା ବଳରେ ବ୍ରହ୍ମାଙ୍କର ବର ଲାଭ କରି ବିଷ୍ଣୁକୁ ବିନାଶ କରିବି। ସ୍ୱର୍ଗପୁରୀ ଏବ ଅସୁରପୁରୀ ଏହି ଯେ ମନ୍ଦର ପର୍ବତ, ଏହିଠାରେ ବସି ତପସ୍ୟା କରିବି। प्रजापताये नमस्तुभ्यं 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 नमो नमः ओम नमः। हे सृष्टिकर्ता, भक्तर कष्ट असह्य हेलानी। आहार विहार छाड़ी हिरण्यर शरीर जीर्ण शीर्ण होइगलानी। जदि तार मृत्यु घटे आपणंकर निंदा हेब, अविलंबे तार मनवांछा पूरण करंतु। हे देवी सावित्री, तुम कथा रक्षा करी मु हिरण्यर इच्छा पूरण करुछि। वत्स्य, आखि खोल। हे वेदपति, हे माँ सावित्री, ए दासर गुहारी शुणिमा हेउ। कर जोड़ी निवेदन करुछि, मोर आशा पूरण करंतु प्रभु, मोर आशा पूरण करंतु। तुमर तपस्या रे मु संतुष्ट, की बर मागुछ माग। प्रभु, मु जळरे किंबा स्थळरे मरिबि नाही। तथास्तु। घरे किंबा बाहरे मोर मृत्यु न हेउ। तथास्तु। अनळरे मोर ध्वंस न हेउ प्रभु। तथास्तु। कोणसी देवी देवतांको हस्तरे मोर संघार हेब नाही। तथास्तु। गदा खंडा किंबा सर आघातरे मु मरिबि नाही प्रभु। तथास्तु। दिनरे रातिरे गगनरे किंबा पवनरे मोर मृत्यु न हेउ प्रभु। तथास्तु। सुना हिरण्य, तुमार समस्त कामना मु पूरण करे, एबे निर्भय रे निज राज्य को जाओ। प्रणाम वेदपति, ब्रह्मांकर जय हेउ। मु त्रिपुर विजयी राजा हिरण्यकशिपु। प्रहलाद, ए हेउछन्दि तोर पिता। से मंदर पर्वतरे रही आज पर्यंत तपस्या करुथिले, एबे राज्य को फेरी आसिछन्दि। पितांगु प्रणाम कर। प्रणाम पिता। आस आस पुत्र, मो कोळ को आस। महाराज, पुअर एबे विद्या शिक्षा लाभ करिबार बयस हेलाणी। विद्या गुरु को डाकी तार शिक्षादानर व्यवस्था करंतु। हे गुरु शुक्राचार्य, मो पुत्र प्रहलादर विद्या शिक्षार व्यवस्था करंतु। संडा मार्का नामदारी मोर दुई पुत्र महापंडित अटंती, सेमानक हस्तरे प्रहलादर शिक्षाभार अर्पण कले उत्तम हेबो। प्रहलाद, एबे गुरुंक संगरे जाओ, उत्तम रूपे विद्या अभ्यास करिबो। प्रहलाद,
ପ୍ରଥମେ ସରସ୍ୱତୀଙ୍କୁ ପ୍ରଣାମ କର। ଏପରି କାହିଁକି ଗୁରୁଦେବ? କାରଣ ସରସ୍ୱତୀ ହେଉଛନ୍ତି ବିଦ୍ୟା ଦେବୀ। ଏହାପରେ କ'ଣ ପଢ଼ିବି? ତିନୋଟି ବୃତ୍ତ କାଟ। ଏପରି କାହିଁକି ଗୁରୁଦେବ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତାଙ୍କ ଉଦ୍ଦେଶ୍ୟରେ ଏପରି କର। ଏ ତିନି ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଶ୍ରେଷ୍ଠ ହେଉଛନ୍ତି ବିଷ୍ଣୁ। ସୃଷ୍ଟି ସ୍ଥିତି ବିଲୟ ଏ ତିନି ଦେବତାଙ୍କ କାର୍ଯ୍ୟ ଅଟେ, କିନ୍ତୁ ଏକା ବିଷ୍ଣୁ ହିଁ ସବୁ କରିପାରନ୍ତି। ତେବେ ମୁଁ କେବଳ ବିଷ୍ଣୁଙ୍କ କଥା ପଢ଼ିବି, ଆଉ କେଉଁଥିରେ ମୋର ଲୋଡ଼ା ନାହିଁ। ଆରେ ଏପରି କଥା ନ କହି ଆମେ ଯାହା ପଢ଼ାଉଛୁ ତାହା ଅଭ୍ୟାସ କର। ମହାରାଜ, ଗୁରୁଙ୍କ ସହିତ ପ୍ରହଲ୍ଲାଦ ଦ୍ୱାରା ଦେଶରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଏଠାକୁ ନେଇ ଆସ। ପ୍ରଣାମ ମହାରାଜ। ପ୍ରହଲ୍ଲାଦର ବିଦ୍ୟା ପରୀକ୍ଷା କରି ନିଅନ୍ତୁ। ପ୍ରଣାମ ପିତା। କହ ପୁତ୍ର, କେଉଁ ବିଦ୍ୟା ଗୁରୁଙ୍କ ଠାରୁ ହାସଲ କରିଛୁ? ମନ ଦେଇ ଶୁଣନ୍ତୁ ପିତା। ଶ୍ରବଣ ଦର୍ଶନ କୀର୍ତ୍ତନ ସ୍ମରଣ ପାଦପୂଜନ ସଖ୍ୟ ଭଗବାନ ଆତ୍ମନିବେଦନ ଅର୍ଚ୍ଚନ ଚିନ୍ତନ, ଏ ହେଉଛି ନବଥ ଭକ୍ତି। ହେ ଗୁରୁ, ଏ କି ବିଦ୍ୟା ମୋ ପୁତ୍ରକୁ ଦେଇଛନ୍ତି? ମୋ ଶତ୍ରୁର ଗୁଣଗାନ କରୁଛି, ବାରଣ କରିବା ସତ୍ତ୍ୱେ ଶତ୍ରୁ ବିଦ୍ୟା ଶିକ୍ଷା ଦେଲ, ରାଜ ଆଜ୍ଞା ଅବଜ୍ଞା କଲ, ରାଜ ଆଜ୍ଞା ଯେ ଅବମାନନା କରେ ଚିର ସାଧ୍ୟରେ ସେ ମରେ। ଆମ କଥା ଏ ବାଳକ ମାନୁ ନାହିଁ, ଆମେ ବିଦ୍ୟା ତାକୁ ଦେଇ ନାହୁଁ। ପ୍ରହଲ୍ଲାଦ, ଗୁରୁ ଯେଉଁ ବିଦ୍ୟା ଶିଖାଇଛନ୍ତି ତାହା ଆମକୁ ଶୁଣାଅ। ଗୋବିନ୍ଦଙ୍କର ସୁନ୍ଦର ପାଦ ପଦ୍ମ ଦୁଇ, କେତେ ସମୟରେ ସେ ଯାଇ ପ୍ରାଣୀଙ୍କୁ ମିଳାଏ, ଯେଉଁ ପ୍ରାଣୀ ସେ ପାଦକୁ ନିରାତି ଭଜାଇ, ହରି ବିନା ନ କଥା ସେ କୋଟି କୋଟି ଅନର୍ଥତା ସାଙ୍ଗେ ଲଗାଇଲେ, ନ ପଡ଼େ କ୍ଲେଶ ଶ୍ରୀହରି କଟାକ୍ଷ ଜିତିଲେ, ନ ପଡ଼େ କ୍ଲେଶ ଶ୍ରୀହରି କଟାକ୍ଷ ଜିତିଲେ, ନ ପଡ଼େ କ୍ଲେଶ ଶ୍ରୀହରି କଟାକ୍ଷ ଜିତିଲେ। ବନ୍ଦ କର, ବନ୍ଦ କର ପ୍ରହଲ୍ଲାଦ। ହେ ଦୈତ୍ୟଗଣ, ଶୁଣ ପୁତ୍ରରେ ଦୁଷ୍ଟପଣ, କରଇ ମୋର ଶତ୍ରୁର ନାମ ଉଚ୍ଚାରଣ। ଦୈତ୍ୟଗଣ, ଏ ପୁତ୍ରକୁ ବାଧ୍ୟ କର। ହେ ବାଳକ, ମରିବା ପାଇଁ ପ୍ରସ୍ତୁତ ହୁଅ। ଦେଖ, ତୁମ ଦ୍ୱାରା ମଧ୍ୟ ହରି ବିଜେ କରିଛନ୍ତି, ସେ ଆତ୍ମସ୍ୱରୂପ ସବୁ ଗୋଟରେ ସେ ଅଛନ୍ତି। ଏ କଥା ଯଦି ସତ୍ୟ, ତମର ଅସ୍ତ୍ର ମୋର କୌଣସି କ୍ଷତି କରିବ ନାହିଁ। ସମସ୍ତ ଅସ୍ତ୍ର ପ୍ରୟୋଗ କରି ମଧ୍ୟ ଆମେ ବିଫଳ ହେଲୁ, ଏହାର କିଛି କରିପାରିଲୁ ନାହିଁ। ଏ ଖବର ଜଣାଇବା ପାଇଁ ଦୂତ ରାଜାଙ୍କ ନିକଟକୁ ଯାଇଛି, ଦୂତ ଠାରୁ ରାଜାଙ୍କ ଆଦେଶ ପାଇବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଇ ଦେଖ, ଦୂତ ଆସିଲାଣି। ରାଜାଙ୍କର କି ସମ୍ବାଦ ଆଣିଛୁ ଦୂତ? ମହାରାଜାଙ୍କର ଆଦେଶ, ବାଳକ ଉପରେ ହାତୀ ଚଢ଼ାଇ ଦିଅ, ସେଥିରେ ନମଲେ ନାଗସାପ ଦ୍ୱାରା ଦଂଶନ କରାଇ ମାରିଦିଅ। କି ଆଶ୍ଚର୍ଯ୍ୟ, ହସ୍ତି ଭାବରେ ଚଢ଼ନ୍ତେ ତାର ପାଦ ମୋଡି ହୋଇଗଲା, ଦନ୍ତାଘାତ କରିବା ଦ୍ୱାରା ଦାନ୍ତ ଝଡି ପଡିଲା, ଶେଷରେ ହସ୍ତି ରଡି କରି ପଳାଇଲା। ମହାରାଜାଙ୍କର ଆଦେଶ, ହେ ନାଗକୁଳ, ଏ ବାଳକକୁ ଦଂଶନ କରାଅ। ଗୋଲା
ବାଳକକୁ ଦନ୍ତାଘାତ କରନ୍ତେ ସର୍ପର ଦନ୍ତ ଚୂର୍ଣ୍ଣ ହେଲା। ନାଗମାନେ ଭୟରେ ପାତାଳକୁ ପଳାଇଲେ। ଏ ବାଳକକୁ ମାରିବା ଆମ ପକ୍ଷରେ ସମ୍ଭବ ନୁହେଁ। ଚାଲ ରାଜାଙ୍କୁ ଏକଥା ଜଣାଇବା। ଚିନ୍ତାର ବିଷୟ, ବିଷମ ସମସ୍ୟା ଘେରରେ ମୋତେ ବୁଦ୍ଧି ବାଟ ଦେଖାଯାଉ ନାହିଁ। ପ୍ରହ୍ଲାଦକୁ ଅଗ୍ନିରେ ନିକ୍ଷେପ କରନ୍ତେ ଅଗ୍ନି ନିର୍ବାପିତ ହେଲା, ପର୍ବତ ଉପରୁ ଗଡ଼ାଇଲେ ମଧ୍ୟ କିଛି ହେଲା ନାହିଁ। ଏ ବାଳକ କୌଣସି ସାଧାରଣ ବାଳକ ନୁହେଁ। ହେ ମହାମନ୍ତ୍ରୀ, ପ୍ରହ୍ଲାଦକୁ ବେଗେ ମୋ ପାଖକୁ ଆଣ। ପ୍ରହ୍ଲାଦ, ତୁ କଣ ଜାଣିନୁ ମୋ କପରେ ତିନି ପୁର କମ୍ପମାନ ହୁଏ। ତୁ ମତେ ସାମାନ୍ୟ ଭୟ ନ କରି ମୋ ବିରୁଦ୍ଧରେ ଯାଉଛୁ। ହେ ପିତା, ଯିଏ ତିନି ଭୁବନର ଅଧେଶ୍ୱର, ଏ ସଂସାରରେ ସମସ୍ତ ଦେହଦାରୀ ଯାହାଙ୍କୁ ବନ୍ଦନା କରନ୍ତି, ମୁଁ ତାଙ୍କୁ କେମିତି ଅବମାନନା କରିବି? ସବୁରି ଆତ୍ମାରେ ସେ ଅଛନ୍ତି, ସବୁଠାରେ ସେ ଅଛନ୍ତି। ତୁ ଯେବେ କହୁଛୁ ହରି ସବୁଠାରେ ଅଛନ୍ତି, ତେବେ ଏହି ସ୍ତମ୍ଭ ମଧ୍ୟରେ ତ ହରି କେଉଁଠି ଅଛନ୍ତି ମତେ ଦେଖ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଦେଖନ୍ତୁ ଦେଖନ୍ତୁ ପିତା, ଏହି ସ୍ତମ୍ଭ ଭିତରେ ମୋର ହରି ଦେଖାଯାଉଛନ୍ତି। ଆରେ ସତେ ତ, ସ୍ତମ୍ଭ ଭିତରେ ନାରାୟଣ ବିଦ୍ୟମାନ। ଏଇ ସେଇ ହରି ଯେ ମୋର ଭାଇର ହତ୍ୟାକାରୀ। ରେ ହରି, ଖଣ୍ଡା ପ୍ରହାରରେ ତୋର ମୁଣ୍ଡ ଗଣ୍ଡି ଅଲଗା କରିବି, ତୋର ଆଉ ନିସ୍ତାର ନାହିଁ। କେବଳ ଏତିକି ମାଗୁଛି, ମୋ ପିତା ଆପଣଙ୍କ ଜାନୁ ଉପରେ ରହି ଯୁଗେ ଯୁଗେ ପୂଜା ପାଉଥାନ୍ତୁ। ତଥାସ୍ତୁ। ଶୁଣିଲ ପିଲେ ସଙ୍ଗୀତ ରୂପକ ଭକ୍ତ ପ୍ରହ୍ଲାଦ। ସଙ୍ଗୀତ ରୂପକଟିକୁ ଲେଖିଥିଲେ ବିଜୟଲକ୍ଷ୍ମୀ ଦାସ।
ପରିବେଷଣ କରିଥିଲେ ଦୟାନିଧି ସ୍ମୃତି କଳା ପରିଷଦ ଅରୁଣୋଦୟ ନଗର କଟକର ପିଲାମାନେ। ଆଜି ତମମାନଙ୍କ ସହିତ କଥା ହେବା ପାଇଁ ଜଣେ କୁନି ଭଉଣୀ ଆସି ଏଠି ବସିଗଲେଣି। ଚାଲ ତାଙ୍କ ସହିତ କଥା ହେବା। ପ୍ରଥମେ ତାଙ୍କଠୁ ବୁଝିବା ତାଙ୍କ ନାଁ କ'ଣ। ତମ ନାଁ କହିଦିଅ। ମୋ ନାଁ ହେଲା କାମ୍ୟା କୃଷ୍ଣ ପ୍ରଧାନ। କାମ୍ୟା କୃଷ୍ଣ ପ୍ରଧାନ, ହଁ ବଢ଼ିଆ ସୁନ୍ଦର ନାଁଟେ ହେଇଛି। କାମ୍ୟା କୃଷ୍ଣ କିଏ ଦେଇଛନ୍ତି ଏ ନାଁଟି? ମାମା। ମାମା ଦେଇଛନ୍ତି। ଆଉ ମାମା ତମକୁ ଘରେ କ'ଣ ଡାକନ୍ତି? ଖୁସି। ଖୁସି ଡାକନ୍ତି? କାହିଁକି, ତମେ ସବୁବେଳେ ଖୁସିରେ ରହୁଛ? ହଁ। ତମ ନାଁ ଯେହେତୁ ଖୁସି ଦିଆ ହେଇଛି, ତମେ କ'ଣ ଖୁସିରେ ରୁହ ନା ଦୁଃଖରେ ରୁହ? ଖୁସିରେ। ଖୁସିରେ? କେତେ ଖୁସିରେ? ବହୁତ। ବହୁତ ମାନେ ଏତିକି ନା ଏତେ? ଏତେ। କେତେ ହାତ ଦେଖେଇଲ? ଏତେ। ଏତେ ଖୁସିରେ? ଖୁସି ଖୁସିରେ କ'ଣ ସବୁ କରିବାକୁ ଭଲ ପାଅ କହିଲ? ପାଠ ଲେଖିବା ପାଇଁ, ଗୀତ ଗାଇବା ପାଇଁ, ଡ୍ରଇଂ କରିବା ପାଇଁ। ତାହେଲେ ଗୋଟେ ଗୀତ ଗାଇଦିଅ। ଆସୁଛି ଆସୁଛି ମୋ କାଳିଆ ଧନ, ଆସୁଛି ଆସୁଛି ମୋ କାଳିଆ ଧନ, ନନ୍ଦୀ ଘୋଷ ରଥରେ ବସି ଭକତଙ୍କ ମନକୁ ରସି, ନନ୍ଦୀ ଘୋଷ ରଥରେ ବସି ଭକତଙ୍କ ମନକୁ ରସି, ଝୁଲି ଝୁଲି ଆସୁଛି ରେ ଜଗମୋହନ, ଆସୁଛି ଆସୁଛି ମୋ କାଳିଆ ଧନ, ଆସୁଛି ଆସୁଛି ମୋ କାଳିଆ ଧନ, ବରଷ କେଥରେ ରଥ ଯାତରା ହରି ବୋଲ ନା ଦେଉଛୁ ରେ ଧରା, ବରଷ କେଥରେ ରଥ ଯାତରା ହରି ବୋଲ ନା ଦେଉଛୁ ରେ ଧରା, ବଡ଼ ଦାଣ୍ଡେ ଜନ ଗହଳି ରହି ରହି ବାଜେ କାହାଳି, ବଡ଼ ଦାଣ୍ଡେ ଜନ ଗହଳି ରହି ରହି ବାଜେ କାହାଣି, କମ୍ପୁଚି ଡାହୁ କଡ଼ାକ ତିନି ଭୁବନ, ଆସୁଛି ଆସୁଛି ମୋ କାଳିଆ ଧନ, ଆସୁଛି ଆସୁଛି ମୋ କାଳିଆ ଧନ, ଚାଲୁ ଚାଲୁ ରଥ ଯାଉଛି ରହି କାଳିଆର ମନ ଭକତ ଠେଇ, ଚାଲୁ ଚାଲୁ ରଥ ଯାଉଛି ରହି କାଳିଆର ମନ ଭକତ ଠେଇ, ବଜା ଭାଇ ମାଦୁଳ ବଜା ନାଚିବ ମୋ କାଳିଆ ରଜା, ବଜା ଭାଇ ମାଦୁଳ ବଜା ନାଚିବ ମୋ କାଳିଆ ରଜା, ନାଚିବି ତ ସାଥେ ମୋର ବଳିଛି ମନ, ଆସୁଛି ଆସୁଛି ମୋ କାଳିଆ ଧନ, ଆସୁଛି ଆସୁଛି ମୋ କାଳିଆ ଧନ, ମାଉସୀ ବସିଛି ପଥ ନେଇ ଆସି ପହଞ୍ଚିବ କଳା କହ୍ନେଇ, ମାଉସୀ ବସିଛି ପଥ ନେଇ ଆସି ପହଞ୍ଚିବ କଳା କହ୍ନେଇ, ରଖିଛି ସେ ପିଠା ବନେଇ ଖୁଏ ଦେବ କୂଳେ ବସେଇ, ରଖିଛି ସେ ପିଠା ବନେଇ ଖୁଏ ଦେବ କୂଳେ ବସେଇ, ଖାଇବ ମନ ଆନନ୍ଦେ କଳା ବଦନ, ଆସୁଛି ଆସୁଛି ମୋ କାଳିଆ ଧନ, ଆସୁଛି ଆସୁଛି ମୋ କାଳିଆ ଧନ। ବାଃ, ଗୀତଟା କିଏ କାହା ପାଇଁ ଗାଉଥିଲେ ଜାଣିଛ? ଆସୁଛି ମୋ କାଳିଆ ଧନ କିଏ ଗାଉଛନ୍ତି ଜାଣିଛ? ଜାଣିନ ନା? ନା। ମା ଗୁଣ୍ଡିଚା ଗାଉଛନ୍ତି କାହା ପାଇଁ? ଜଗନ୍ନାଥ ପାଇଁ ଗାଉଛନ୍ତି। ମାଉସୀ ମା ତାଙ୍କ ହାତରେ ପୋଡ଼ ପିଠା ତିଆରି କରି ରଖିଛନ୍ତି ଖୁଆଇବା ପାଇଁ। କାହାକୁ ଖୁଆଇବେ? ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ? ତମେ ଜଗନ୍ନାଥ ମନ୍ଦିର ଯାଇଛ? ହଁ। କୋଉଠି ଅଛି? ପୁରୀରେ। ପୁରୀରେ ଆଉ କ'ଣ ଅଛି? ସମୁଦ୍ର ଅଛି। ସମୁଦ୍ର କୂଳକୁ ଯାଇଛ? ହଁ। କ'ଣ ସେଠି ଥାଏ? ପାଣି। ପାଣିଟା କେମିତି ଲାଗେ, ଖଟା ନା ମିଠା? ଲୁଣିଆ। ଲୁଣିଆ ଲାଗେ? ହଁ। ଆଉ କୋଉଠୁ ଆସିଛ ତମେ କାମ୍ୟା? ଭୁବନେଶ୍ୱରରୁ। ଭୁବନେଶ୍ୱର? କୁହ। ଭୁବନେଶ୍ୱର। ଆଉ ତମେ କୋଉ କ୍ଲାସରେ ପାଠ ପଢୁଛ? ଷ୍ଟାଣ୍ଡାର୍ଡ 2। କୋଉ ସ୍କୁଲ ତମର? ରୟାଲ ପବ୍ଲିକ ସ୍କୁଲ। ତମ ଘରେ ସବୁ କିଏ କିଏ ଅଛନ୍ତି? ବାପା ମା, ଜେଜେମା, ଜେଜେବାପା, ମୋ ପିସି।
କାମ୍ୟା, ତମେ ଯେଉଁ ଗୀତଟି ଗାଇଲ, ତମକୁ ଏ ଗୀତଟା କିଏ ଶିଖେଇଛନ୍ତି? ମୋ ଟିଚର୍ ଶିଖେଇଛନ୍ତି। ତମେ କ'ଣ ଗୀତ ଶିଖୁଛ? ହଁ। ତମ ଗୁରୁଙ୍କ ନାଁ କ'ଣ? ସ୍ମିତା ସାହୁ। କେତେ ବର୍ଷ ହେଲାଣି ତମେ ଗୀତ ଶିଖିଲଣି? ଗୋଟେ ବର୍ଷ। କ'ଣ କ'ଣ ସବୁ ଶିଖିଲଣି? ଛାନ୍ଦ, ଚମ୍ପୁ, ଭଜନ, ରାଗ, ଓଡ଼ିଶୀ, ଏତେ ସବୁ ଶିଖିଲଣି ନାଇ? ହଁ। ଆଉ ବଡ଼ ହେଇକି ତମେ କ'ଣ ହବ ବୋଲି ଭାବିଛ? ସିଙ୍ଗର। ତାହେଲେ ତମେ ଗୀତ ଗାଇବ ନାଇ? ଆମେ ସମସ୍ତେ ଶୁଣିବୁ ତମ ଗୀତ। ତମକୁ ଆଜି ରେଡିଓରେ କେତେ ଛୋଟ ବଡ଼ ଭାଇ ଭଉଣୀ ମାନେ ଶୁଣୁଛନ୍ତି, ତମେ ସେମାନଙ୍କୁ ଆଉ କ'ଣ କହିବ? ମୁଁ ଗୋଟେ ଶ୍ଳୋକ ଗାଇକି ଶୁଣେଇବି। ଶ୍ଳୋକ ଶୁଣେଇବ? ତାହେଲେ ଶୁଣ। ଶାନ୍ତକରଂ ଭୁଜଗ ଶୟଣଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନୟ ସଦୃଶଂ ମେଘବରଣଂ ସୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିଭିନାଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ହଉ କାମ୍ୟା, ତମେ ଆଜି ଆସିଲ, ଆମ ସହିତ କଥା ହେଲ, ଆମକୁ ବହୁତ ଭଲ ଲାଗିଲା। ତମକୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ। ହଉ ପିଲେ, ଆଜି ପାଇଁ ଶିଶୁ ସଂସାର ଏତିକି। ପୁଣି ଅପେକ୍ଷା ରହିଲା ଆଗାମୀ ରବିବାରକୁ।